Hello friends, welcome to my channel. ମୁଁ ସାଗରିକା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବି କରିଦିଅନ୍ତୁ କି ମୋତେ ବି ଆଉ କିଛି ନୂଆ ନୂଆ ଏମିତି ହେଲ୍ଥ ଟିପ୍ସର ଭିଡ଼ିଓ ବନାଇବା ପାଇଁ ଟିକେ ମୋଟିଭେସନ୍ ମିଳିବ। ଆଜି ଆମେ ଜାଣିବା ଆଳୁ ବିଷୟରେ। ତ ଆଳୁ ଖାଇଲେ ଆମର କ'ଣ କ'ଣ ସବୁ ଫାଇଦା ହୁଏ, ଆମ ବଡ଼ିରେ କ'ଣ କ'ଣ ଚେଞ୍ଜେସ୍ ଆସେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସବୁ ଗୃହିଣୀଙ୍କ, ମାନେ ସମସ୍ତଙ୍କ ଘର ରୋଷେଇ ଘରେ ଆଳୁ ନିହାତି ଥିବ। ଏ ଆଳୁ ବିନା କୌଣସି ଆଇଟମ୍ ହିଁ ବନିପାରେନି। ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଳୁ ଦରକାର। ତ ଆସନ୍ତୁ ଜାଣିବା ଆଳୁ ବିଷୟରେ। ଆଳୁ ଆମର କ'ଣ, ମାନେ ଇଏ ଗୋଟେ ପ୍ରଚୁର ପରିମାଣର ଖାଉଥିବା ଶାକ ତରକାରୀ, ମାନେ ଇଏ ଗୋଟେ ଶାକାହାରୀ ଜିନିଷ ଏଥିରେ ବହୁତ ପ୍ରକାର ଗୁଣ ଥାଏ। ଆମେ ଏହାର ଏବେ ଜାଣିବା 10ଟି ଫାଇଦା କ'ଣ କ'ଣ। ଆଳୁ ଖାଇଲେ ଆମର 10 ପ୍ରକାର କ'ଣ କ'ଣ ସବୁ ଫାଇଦା ହୁଏ, ଆମ ବଡ଼ିରେ ସବୁ କ'ଣ କ'ଣ ଚେଞ୍ଜେସ୍ ହୁଏ। ଫାଷ୍ଟ ହେଲା, ଆମର ଶରୀରକୁ ବହୁତ ଶକ୍ତି ଦେଇଥାଏ। ଆଳୁରେ କ'ଣ ହୁଏ ନା, ଆମର ଯେଉଁ କାର୍ବୋହାଇଡ୍ରେଟ୍ ବହୁତ ଅଧିକା ଥାଏ, ଯେଉଁଟାକି ଆମ ଶରୀରକୁ ବହୁତ ଶକ୍ତ ଦିଏ, ମାନେ କିଛି କାମ କରିବା ପାଇଁ ବହୁତ ଶକ୍ତି ଯୋଗାଇଥାଏ। ସେକେଣ୍ଡ ହେଲା, ପାଚନ ଶକ୍ତି ବଢ଼ାଏ। ଆମେ ଆଳୁ ଖାଇଲେ ସେ ଆମର ହଜମ ପ୍ରକ୍ରିୟାକୁ ବହୁତ ତୀବ୍ର କରିଥାଏ। ତ ସେ ଆମର ଯେଉଁ ନିୟମିତ ଆମର ହଜମ କରିବାରେ ବହୁତ ହେଲ୍ପଫୁଲ୍ କରିଥାଏ। ଥାର୍ଡ଼ ହେଲା, ଚମଡ଼ିକୁ ଉଜ୍ଜଳ କରେ। ଆମର ଯେଉଁ ବଡ଼ିର ଚମଡ଼ା, ଏଇ ଚମଡ଼ାକୁ ସବୁ ସିଏ ଯଦି ଆମେ ତା'ର ରସକୁ ବାଟିକି ଚମଡ଼ାରେ ଲଗାଇବା ଦେହରେ, ତାହେଲେ ସେ ବହୁତ ସଫା କରିଦେଇଥାଏ, ତା'ର ସବୁ କଲର୍ ଟିକେ ସଫା କରିଦେଇଥାଏ। ନେକ୍ସଟ ହେଲା, ବ୍ଲଡ଼ ପ୍ରେସର ନିୟନ୍ତ୍ରଣ କରେ। ଆମର ଯେଉଁ କାହାର କାହାର ଦେଖିଥିବେ, ଆମର ହାଇ ବ୍ଲଡ଼ ପ୍ରେସର ଥାଏ, ତ ଏଥିରେ ଯେଉଁ ପୋଟାସିୟମ୍ ଟିକେ ଥାଏ, ସେ ପୋଟାସିୟମ୍ଟା ଆଳୁର ଆମର ବ୍ଲଡ଼ ପ୍ରେସରକୁ କମେଇଥାଏ, ମାନେ କଣ୍ଟ୍ରୋଲରେ ରଖିଥାଏ। ନେକ୍ସଟ ହେଲା, ଦାନ୍ତ, ଆମର ଦାନ୍ତ ପାଇଁ ବହୁତ ହେଲ୍ପଫୁଲ୍। ଆଳୁର ରସ ଆମେ ଯଦି ଦାନ୍ତର ଯେଉଁ ମାଢ଼ିରେ ଯଦି ଲଗାଇବା ନା, ତାହେଲେ ଆମର ଦାନ୍ତଟି ବି ବହୁତ ଷ୍ଟ୍ରଙ୍ଗ ହେବ, ଦାନ୍ତ ବହୁତ ଶକ୍ତିଶାଳୀ ହେବ। ବହୁତ ଜଲ୍ଦି ଯେଉଁ ବୟସ ହେଇଗଲେ ଜଲ୍ଦି ଭାଙ୍ଗିଯାଏ ବା ପୋକ କାଟିଯାଏ, ଏମିତି ଆଉ କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ହେଲା, ଫୁଲା ଓ ଜଳଧରା ହ୍ରାସ କରେ। ମାନେ ଆଳୁରେ ଯେଉଁ ଉପାଦାନଟି ଥାଏ, ସେ ଫୁଲିବା ଆଉ ଓଟିରେ ଥିବା ଜଳକୁ ମଧ୍ୟ ହ୍ରାସ କରିଥାଏ। ତ୍ୱଚାର କଳା ଦାଗ ବି ହଟେଇଥାଏ। ଆଳୁର ରସ ଆମେ ଯଦି ଲଗେଇବା ମୁହଁରେ, ଯଦି ଆମର ଆପଣଙ୍କର ଫେସ୍ରେ କିଛି ପିମ୍ପଲ୍ ଫିମ୍ପଲ୍ ହେଇଥିବ, ସେଟା ଯଦି ଭଲ ହେଇକି ତା'ର ଯଦି ଦାଗ ରହିଯାଇଛି ମୁହଁରେ ନା, ତାହେଲେ ତା'ର ଆପଣ ରସ, ଆଳୁକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସଟାକୁ ଉପରେ ଲଗେଇଲେ ସିଏ ବି ଆପଣଙ୍କର ଭଲ ହେଇଯାଇଥାଏ। ଆମର ମାଇଣ୍ଡ ପାଇଁ ବି ଆଳୁଟି ବହୁତ ଉପକାରୀ। ଆଳୁରେ ଭିଟାମିନ୍ ବି ବହୁତ ପରିମାଣରେ ଥାଏ। ସେଥିପାଇଁ ସିଏ ଆମର ମାଇଣ୍ଡକୁ ପୁରା, ମାଇଣ୍ଡର ଯେଉଁ ୱାର୍କ ଥାଏ, ଆମର ମସ୍ତିଷ୍କର ଯେଉଁ କାମ, ସେ ପୁରା ସକ୍ରିୟ ରଖେ ସବୁବେଳେ। ନେକ୍ସଟ ହେଲା, ମୁକ୍ତ ତତ୍ତ୍ୱ ବିରୋଧୀ, ମାନେ ଆମର ଯେଉଁ ଆଣ୍ଟି ଅକ୍ସିଡେଣ୍ଟ। ଆଳୁରେ ଆଣ୍ଟି ଅକ୍ସିଡେଣ୍ଟ ବ୍ୟକ୍ତିଙ୍କୁ, ଯେଉଁମାନଙ୍କୁ ଅଧିକ ଥାଏ ଆଣ୍ଟି ଅକ୍ସିଡେଣ୍ଟଟା, ଆଳୁ ଖାଇଲେ ବ୍ୟକ୍ତିଙ୍କୁ ବହୁତ, ମାନେ ବହୁତ ରୋଗମୁକ୍ତ କରିଥାଏ ଆଣ୍ଟି ଅକ୍ସିଡେଣ୍ଟଟା ଆଳୁର। ଯେଉଁମାନେ ବହୁତ ରୋଗୀ ଥାଆନ୍ତି, ଏଇଟା ବହୁତ ତାଙ୍କୁ ବହୁତ ଜଲ୍ଦି ରୋଗରୁ ମୁକ୍ତ କରିଥାଏ। ନେକ୍ସଟ ହେଲା, ବନ୍ଧ୍ୟତା ଓ ଗର୍ଭାବସ୍ଥା। ଆମର ଆଳୁରେ ବହୁତ ଫୋଲେଟ୍ ଥାଏ, ସେଥିପାଇଁ ସେ ଆମକୁ ଗର୍ଭାବସ୍ଥାରେ ବହୁତ ହେଲ୍ପ ବି କରିଥାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ଲାଗିଥିବ, ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ବି ଏମିତି କିଛି ଟିପ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। Bye bye.